ତାର କେତେ ଜଣ ପରିଶ୍ରମ ଏ ସାବେରେ ସେ ଖାଲି ଗୁଣି ରାଗାଏ ଭାଇ ଡାଲ ବାସି ନୋଦେସି ବସା ଚାରି ଗେର ସେ କାଲ ରହୁଗା ବୋଲେ ତା ଗେରି କାଶି ମରି ସକା ଆଚି ଆଜି ମୁଁ କାଳରେ ଗପା ଆଣି ବିଦା ହେଇ ଆଉ ନା କେ ଆ ଭାଇଆ ଦେଲା ନେ ରାସ୍ତା ହୋ ଦୁନିଆ ପୁରା ସାରେ ପ୍ରଥମ ଆୱାର ବିଦାରେ ଠିକ କଥା ଠିକ କଥା ଆଜ୍ଞା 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 ଆଜ୍ଞା